କୋଭିଡ୍ ସମୟରେ କେତେ ସୁରକ୍ଷିତ ବାୟୋମେଟ୍ରିକ୍? ବାୟୋମେଟ୍ରିକ୍ ଦ୍ୱାରା ବ୍ୟାପୁ ନାହିଁ ତ ସଂକ୍ରମଣ? ପ୍ରଶ୍ନ ଉଠୁଛି, ଯଦି ବିପଜ୍ଜନକ ତେବେ କେବେ ସ୍ଥଗିତ ହେବ ଏ ବ୍ୟବସ୍ଥା? ଦ୍ରୁତ ଗତିରେ ବଢ଼ୁଥିବା ସଂକ୍ରମଣ ପରିସ୍ଥିତିରେ ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି, କିନ୍ତୁ ରାସନ ନେବା ସମୟରେ ବାୟୋମେଟ୍ରିକ୍ର ବ୍ୟବହାରକୁ ନେଇ ଚିନ୍ତାରେ ସାଧାରଣ ଲୋକେ। ଗ୍ରାଉଣ୍ଡ ଜିରୋକୁ ଯାଇ ଆମେ ଦେଖିଥିଲୁ କିଭଳି ଚାଲିଛି ବାୟୋମେଟ୍ରିକ୍ରେ ରାସନ ବଣ୍ଟନ। ଏଠି ସ୍ଥିତି ଏମିତି ଯେ କିଏ କାହା କଣ୍ଟାକ୍ଟରେ ଆସୁଛି ଏବଂ କିଏ ସଂକ୍ରମିତ ହେଉଛି ତାହା ଜାଣିବା ମୁସ୍କିଲ। ପୂର୍ବରୁ ତାମିଲନାଡୁରେ ଏଭଳି ଅଭିଯୋଗ ଆସିବାରୁ ସେଠାରେ ବାୟୋମେଟ୍ରିକ୍ର ବ୍ୟବସ୍ଥାକୁ ସ୍ଥଗିତ କରାଯାଇଛି। ତେବେ ଓଡ଼ିଶା ସରକାର ଏହାର ବିକଳ୍ପ ପାଇଁ କେବେ ଚିନ୍ତା କରିବେ ତାକୁ ଅପେକ୍ଷା। ସବୁ ତ ଆଜ୍ଞା କରୋନା ରୋଗ ତ ସବୁ କହୁଛନ୍ତି, ଛୁଇଁଲେ ହେବନି, ସେ ଗୋଟିଏ ଜାଗାରେ ସମସ୍ତେ ଟିପ ଦେଉଛୁ, ଖରାରେ ଠିଆ ଠିଆ ହେଇକି ଆମେ ସକାଳ ହେଉଛୁ ତଥାପି ମିଳୁନି ଜିନିଷ। ଆଇଲୁଣି 8-9 ଆଇଲୁଣି, ତାଙ୍କର ହେଉଛି 50 ଟୋକନ, ଟୋକନ ପରେ 50 ଟୋକନ ପରେ ଆଉ ଦିଆ ହେବ। ଟିପ ତ ଦେଉଛନ୍ତି, ଫେରେ ଆଖି ଲେନ୍ସ ନେଉଛନ୍ତି ନା ନାହିଁ, ସବୁଆଡ଼େ ତ ନେଉଛନ୍ତି। ସେଇ କରୋନା ଏଡ଼େ କହୁଛନ୍ତି, କରୋନା ତମେ ଦୂରେଇକି ଠିଆ ହେବ, ଏଡ଼େ ଦିନ ଯାକ ଆସିକି ପାଉନି। ଆଉ କ'ଣ କରିବା, ଆଉ କେମିତି ତାଙ୍କେ ଦେଲେ ସିନା, ମୋର ଲେଖିବାର ଆସୁନି, ମୁଁ ଟିପ ଚିହ୍ନା ଦେଇକି ସବୁବେଳେ ନେଇକି ଯାଉଥିଲି ସେମିତି। ଆଉ କେବଳ ବାୟୋମେଟ୍ରିକ୍ ସମସ୍ୟା ନୁହଁ, ଏଠି ରହିଛି ଲୋକଙ୍କର ଅନେକ ଅସୁବିଧା। କରୋନା ସମୟରେ ରାସନ ନେବାକୁ ଧୁଧୁ ଖରାରେ ଅପେକ୍ଷା କରିବାକୁ ପଡ଼ୁଛି, ଏପରିକି ଇଟା ଓ ବ୍ୟାଗ୍ ଧାଡ଼ିରେ ରହୁଥିବା ଦେଖିବାକୁ ମିଳୁଛି। କରୋନା ସମୟରେ ଗରିବ ଅସହାୟଙ୍କ ପାଇଁ ଏକମାତ୍ର ଭରସା ଏହି ରାସନ, ଯାହାକୁ ନେବା ପାଇଁ ନାନାଦି ସମସ୍ୟା ଭୋଗୁଛନ୍ତି ଲୋକେ। ନେଉଛୁ, ଏମିତି ମାସ୍କ ପିନ୍ଧି ନେଉଛୁ, ଘରେ ଯାଇ ସାନିଟାଇଜର କରିକିରି ଇଏ କରୁଛୁ ଆଉ। ଡର ତ ବାହାରୁଛି, ନ ଆସିଲେ ନ ହୁଏ, ଆସିବାକୁ ବାଧ୍ୟ ହେଉଛୁ ଆଉ। କିନ୍ତୁ ଏଠି ସାମାଜିକ ଦୂରତା ହିଁ ରହୁନି, ଲୋକ ଟୋକନ କରୁଛନ୍ତି, ଆମେ ଡେଲି 5:30-5:40 ଆସୁଛୁ, ବାୟୋମେଟ୍ରିକ୍ର ଯେଉଁ ଲିଙ୍କ୍ ଫେଲୁଅର୍, ପକେଟରେ ଟୋକନ ଡେଲି ପୁରୁଛୁ, ଘରକୁ ଯାଉଛୁ, କ'ଣ ନା ଲିଙ୍କ୍ ଫେଲୁଅର୍, ଏଇଟା ଜମା ସୁରକ୍ଷିତ ନୁହଁ। ଏ ବାୟୋମେଟ୍ରିକ୍ ନେବା ଏ ଟିପ ଚିହ୍ନ ଯୋଗୁଁ ତ ଲେଟ୍ ହେଉଛି, ସେଥିପାଇଁ ଲିଙ୍କ୍ ଫେଲୁଅର୍ ହେଉଛି, ଆମେ ଲୋକ ବି ହଇରାଣ ହେଉଛନ୍ତି, ପୁଣି ଲୋକ ଖରାରେ ଛିଡ଼ା ହେବାକୁ ପଡ଼ୁଛି। ସରକାର ସାମାଜିକ ଦୂରତା ଓ ମାସ୍କ ପିନ୍ଧିବାକୁ ଦେଉଛନ୍ତି ଗୁରୁତ୍ୱ, ଏପରି ସ୍ଥଳେ ବାୟୋମେଟ୍ରିକ୍ ବ୍ୟବହାର ଲୋକଙ୍କ ପାଇଁ କେତେ ସୁରକ୍ଷିତ ତାହା ଏବେ ପ୍ରଶ୍ନବାଚୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ସଞ୍ଜୀବଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।